ପୂର୍ବ ବର୍ଷ ପରି ଚଳିତ ବର୍ଷ ରଥଯାତ୍ରାରେ ଭକ୍ତ ସମାଗମ ହେବା ପରିବର୍ତ୍ତେ ଏଠି ଖାଁ କାଁ ପଡ଼ିଛି ଦାଣ୍ଡଦୁଆର ସିଧାସଳଖ ଚିତ୍ର ଦେଖୁଛନ୍ତି ଆମେ ସିଧାସଳଖ ଅତିଥି ଭବନ ଛକ ପତିତ ପାବନଙ୍କର ସାବର ଶ୍ରୀକ୍ଷେତ୍ର ମୁଖ୍ୟ ଫାଟକରେ ଅଛୁ ଆମେ ଯେଉଁ ଚିତ୍ର ଦେଖୁଛନ୍ତି ଭକ୍ତ ଅଛନ୍ତି ଦ୍ୱାର ମୁଖରେ ଅଛନ୍ତି ସାମ୍ନାରେ ଅଛନ୍ତି ଫାଟକ ଏପଟେ ଅଛନ୍ତି ଭକ୍ତ ଫାଟକ ଭିତରେ ଅଛନ୍ତି ପତିତ ପାବନ ରଥ ନିର୍ମାଣ କରାଯାଇଛି ପାଚେରୀ ଭିତରେ ରଥ ନିର୍ମାଣ ପରେ ଛେରା ପହଁରା ସମ୍ପୂର୍ଣ୍ଣ ହୋଇଯାଇଛି ବର୍ତ୍ତମାନ ଆଉ କିଛି ସମୟ ଭିତରେ ରଥ ଟଣା ବି ସରିବ ଏଠି ପ୍ରଶ୍ନ ଆସୁଛି ଯେହେତୁ ଚଳିତ ବର୍ଷ ଭକ୍ତ ଆଉ ଭଗବାନ ଭିତରେ ଥିବା ଯେଉଁ ସମ୍ପର୍କକୁ ବର୍ତ୍ତମାନ କରୋନା ସାଜିଛି ବାଧକ ଏ ବାଧକ ଭିତରେ ବି ଦର୍ଶନ କରି ଆମେ ଯେତେବେଳେ ଦାଣ୍ଡକୁ ଆସୁଛନ୍ତି ନା ଫାଟକ ଖୋଲାଯାଇପାରୁଛି ନା ଦର୍ଶନ ଏଠି ପାଇପାରୁଛନ୍ତି ଭକ୍ତ ଆମେ ଆଲୋଚନା କରିବା ଆମ ସାଥିରେ ଜଣେ ଭକ୍ତ ଅଛନ୍ତି କ'ଣ କହିବେ ଆଜ୍ଞା ବର୍ତ୍ତମାନ ଆସିଥିଲେ କେମିତି ଅନୁଭବ କରୁଛନ୍ତି ବର୍ତ୍ତମାନ ଦେଖନ୍ତୁ ଭକ୍ତ ଭଗବାନ ଯେଉଁ ସମ୍ପର୍କକୁ ବର୍ତ୍ତମାନ ଫାଟକ ତିଆରି କରୁଛି କରୋନା ସାଜିଛି ବର୍ତ୍ତମାନ ବାଧକ ସାଜିଛି କେମିତି ଦୃଷ୍ଟିରେ ବର୍ତ୍ତମାନ ଦେଖୁଛନ୍ତି ବର୍ତ୍ତମାନ ଦେଖନ୍ତୁ ଏଠିକି ଆସିଲା ପରେ କ'ଣ ଅନୁଭବ କରୁଛନ୍ତି ମାନେ ମନରେ ବହୁତ ଦୁଃଖ ଆସିଛି କରୋନା ଯୋଗୁଁ ମାନେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନୁ ବାହାରେ ଦର୍ଶନ ମନ ଭିତରେ ଦର୍ଶନ କରିକି ଯାଉଛୁ ଆଉ ମୁଁ ଆସିକି ଦେଖିବା ପରେ ବହୁତ ଲୋକ ଆଦିବାସୀ ଏରିଆରୁ ବହୁତ ଲୋକମାନେ ଆସିକି ସେମାନେ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି ବାହାରେ ସେମାନଙ୍କର ମନଭକ୍ତିର ନଡ଼ିଆଟି ଜଗନ୍ନାଥଙ୍କୁ ଅର୍ପଣ କରିକି ସେମାନେ ଯାଉଛନ୍ତି ଆଉ ମନରେ ବହୁତ ଦୁଃଖ ଆସିଛି କିନ୍ତୁ କ'ଣ କରିବା କରୋନା ଯୋଗୁଁ ତ ଆମେ ନିଜେ ସରକାରର ଆଇନକୁ ମାନିକି ଆମେ ସବୁ କାମ କରିବାକୁ ପଡ଼ିବ ଏଇଟା ମୋର ନିହାତି ସର୍ବସାଧାରଣ ପାଇଁ ନିୟମ ଲାଗୁ ହୋଇଛି ନିୟମ ଭିତରେ ରହିବେ ଏବଂ ଦାଣ୍ଡ ଦ୍ୱାରରୁ ନଡ଼ିଆ ଖଣ୍ଡିଆ ସମର୍ପଣ କରିବେ ଫୁଲ ଚନ୍ଦନ ସମର୍ପଣ କରିବେ ଏଇଠୁ ଫେରିଯିବେ ଭକ୍ତ ସିଧା ଚିତ୍ର ଯେଉଁ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଜଣେ ଭକ୍ତ ଅଛନ୍ତି ତାଙ୍କ ମୁହଁରେ ଆମେ କିଛି ପ୍ରତିକ୍ରିୟା ରଖିବା ଆମେ ତ ଆଉ ଆମକୁ ଦେଖାଦେଉନା ଆମେ ଏଇଠୁ ଆମ ଆପଣଙ୍କୁ ଡାକୁଛୁ ଆମେ ଆପଣଙ୍କ ନାଁରେ ନଡ଼ିଆ ଭାଙ୍ଗୁଛୁ ଆଉ ଆମର ଆମ ଉପରେ ଆଶିଷ ରଖିବେ ବୋଲି ଆଶା କରୁଛୁ ହୃଦୟରେ ଅଛନ୍ତି କାଳିଆ ଆଉ କାଳିଆଙ୍କର ଦର୍ଶନ କରିବେ ସିଧା ମନ ଭିତରେ ଜାଗ୍ରତ କରିବା ଭକ୍ତି ଏବଂ ମନ ଭିତରେ ଦର୍ଶନ ପାଇବା ଏଇ ଜିନିଷ ବର୍ତ୍ତମାନ ଚଳିତ ବର୍ଷ ଦେଖିବାକୁ ମିଳୁଛି ଯେଉଁ ଚିତ୍ର ଦେଖୁଛନ୍ତି ଦେଖନ୍ତୁ ଏଠି ପୂଜାର୍ଚ୍ଚନା କରାଯାଇଛି ବିଭିନ୍ନ ପ୍ରକାର ଭୋଗ ସାମଗ୍ରୀ ଏଠି ଅର୍ପଣ କରାଯାଇଛି ଫୁଲ ଚନ୍ଦନଠୁ ଆରମ୍ଭ କରି ଧୂପକାଠି ସବୁ ଅର୍ପଣ କରାଯାଇଛି କିନ୍ତୁ ଫାଟକ ସେପଟେ ଅଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ରଥ ନିର୍ମାଣ ହୋଇଛି ପୂଜା କରାଯାଉଛି ନୀତିକାନ୍ତି ବର୍ତ୍ତମାନ ଚାଲୁ ରହିଛି କିନ୍ତୁ ଭକ୍ତ ରଥ ଉପରେ ଥିବା ଚତୁର୍ଥା ମୂର୍ତ୍ତିକୁ ଦର୍ଶନ କରିବାରେ ବିଫଳ ହୋଇଛନ୍ତି କୋରାପୁଟ ସାବର ଶ୍ରୀକ୍ଷେତ୍ରଠାରେ ସତରେ କ'ଣ ଦର୍ଶନ କରିବା ପାଇଁ ପ୍ରଶାସନ ଆଉ କିଛି ବ୍ୟବସ୍ଥା କରିବାର ଥିଲା କି ଯେମିତିକି ଫାଟକ ମୁହଁରେ ଆସିକି ଅର୍ପଣ କରୁଛନ୍ତି କିନ୍ତୁ ଦର୍ଶନ କରିବାରେ ଏଠି ବିଫଳ ହୋଇଛନ୍ତି କୋରାପୁଟ ଭକ୍ତ ସମାଗମ ହେଉଥିବା ଲକ୍ଷ ଲକ୍ଷ ଭକ୍ତ ଚଳିତ ବର୍ଷରେ ଖାଁ ଖାଁ ପଡ଼ୁଛି ଭକ୍ତ ଶୂନ୍ୟ ରଥଯାତ୍ରା ପାଚେରୀ ଭିତରେ ନୀତିକାନ୍ତର କାର୍ଯ୍ୟକ୍ରମ ଚାଲିଛି କୋରାପୁଟ ସାବର ଶ୍ରୀକ୍ଷେତ୍ରରୁ ଗୋପାଳପାଣିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍